वेरी डेंजर আজি মুখ্যমন্ত্রী মানক সহিত ভেট হবা সম্ভব হেউ নাই দলরে রহি দল মুখ্যাঙ্কু বাণ সত খোলিকলা পরে বিজেডি টেনশন মন্ত্রী সচিবঙ্ক মধ্যে বড় লক্ষণ রেখা সম্ভব হেউনি মুখ্যমন্ত্রীঙ্কু করিবা দেখা আজি মন্ত্রীমণ্ডলর যেউমানে সভ্যসভ্য আছন্তি সেমানে বড় কি সচিব মানে বড় পুনি রিবেল বিজেডি নেতা সৌম্যরঞ্জন পট্টনায়ক আটাক ଏଥର ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କୁ ସର ବିନ୍ଧିଛନ୍ତି ସୌମ୍ୟ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି କନଷ୍ଟେବଲ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଆଇନ ସମାନ ହେଲେ ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହ ଭେଟ ହେବା ସମ୍ଭବ ହେଉନି ଆଜି ମନ୍ତ୍ରିମଣ୍ଡଳର ଯେଉଁ ସଭ୍ୟ ସଭ୍ୟା ଅଛନ୍ତି ସେମାନେ ବଡ଼ ନା ସଚିବମାନେ ବଡ଼ ସାଧାରଣ ଜନତା ଓ ଭୋଟର ତାକୁ ନେଇ ସନ୍ଦେହରେ ପଡ଼ିଛନ୍ତି ଏସବୁର ସନ୍ଦେହ ମୋଚନ କରିବ କିଏ ଏଭଳି ପ୍ରଶ୍ନ ଉଠାଇବା ସହିତ ସୁପ୍ରିମୋଙ୍କୁ ସର ବିନ୍ଧିଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭେଟ ହେବା ସମ୍ଭବ ହେଉ ନାହିଁ ଆଜି ମନ୍ତ୍ରିମଣ୍ଡଳର ଯେଉଁମାନେ ସଭ୍ୟସଭ୍ୟ ଅଛନ୍ତି ସେମାନେ ବଡ଼ କି ସଚିବମାନେ ବଡ଼ ସେ ନେଇ ସାଧାରଣ ଜନତା ଓ ଭୋଟର ସନ୍ଦେହରେ ପଡ଼ୁଛନ୍ତି ଏ ସନ୍ଦେହ ମୋଚନ କରିବ କିଏ କଟକର ଦି ଲ କଲେଜ ରୌପ୍ୟ ଜୟନ୍ତୀ ଉତ୍ସବରେ ଅତିଥି ଭାବେ ଯୋଗ ଦେଇ ପୁରା ଫର୍ମରେ ନିଜ ଦଳକୁ ଆଟାକ୍ କରିଛନ୍ତି କରୋନା ଛାଡ଼ି ଯାଇଛି ତୁଣ୍ଡି ଖୋଲି ଯାଇଛି କିନ୍ତୁ ତୁଣ୍ଡ ଖୋଲି ନାହିଁ କଲେଜର ପୁରାତନ ଛାତ୍ରଛାତ୍ରୀଙ୍କୁ ଭୟ କାହାକୁ ବୋଲି ସୌମ୍ୟ ପ୍ରଶ୍ନ କରିଛନ୍ତି ଆମେ ସିନା ଚାକିରିଆ ବୋଲି କିଛି କହିପାରିବୁନି ପନିସମେଣ୍ଟ ମିଳିଯିବ ଦଳରୁ ସସ୍ପେଣ୍ଡ ହୋଇଯିବୁ ଯିଏ କଳା କୋଟ୍ ପିନ୍ଧି ସତ କହି ଜଜ୍ଙ୍କ ଦୃଷ୍ଟି ଆକର୍ଷଣ କରି ପ୍ରଭାବିତ କରିଥାଏ ସମ୍ବିଧାନର ସୁରକ୍ଷା କିପରି ହେବ ଏବଂ ନାଗରିକତାର ମୌଳିକ ଅଧିକାରକୁ କିପରି ସୁରକ୍ଷିତ ରଖିପାରିବେ ତାହା ଆଇନଜୀବୀଙ୍କ ଦାୟିତ୍ୱ ବୋଲି ସୌମ୍ୟ କହିଛନ୍ତି ଆମେ ସିନା ଚାକିରିଆ ବୋଲି କିଛି କହିପାରିବୁ ନାହିଁ ପନିସମେଣ୍ଟ ମିଳିଯିବ ସସ୍ପେଣ୍ଡ ହୋଇଯିବୁ ଆମେ ସିନା ଦଳରେ ଅଛୁ ବୋଲି ଖୋଲାଖୋଲି କିଛି କହିପାରିବୁ ନାହିଁ ଦଳରୁ ବହିଷ୍କୃତ ହୋଇଯିବୁ ଆମେ ସିନା ଅନ୍ୟ କିଛି ପ୍ରଲୋଭନରେ ଅଛୁ ବୋଲି ଆମର ସ୍ୱାର୍ଥରେ ବାଧା ଆସିବ ଯିଏ କଳା କୋଟ୍ ଖଣ୍ଡେ ପିନ୍ଧି ସତ କଥା କହି ଜଜ୍ଙ୍କ ଦୃଷ୍ଟି ଆକର୍ଷଣ କରି ତାଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିଥାଏ ଆପଣ ସେହି କଳା କୋଟ୍ ପିନ୍ଧିଥିବା ଅବସ୍ଥାରେ ଆମ ସମ୍ବିଧାନ କିପରି ସୁରକ୍ଷିତ ହେବ ଏ ଦାୟିତ୍ୱ ନିର୍ବାହ କରନ୍ତୁ ସେପଟେ ବେଳ ଦେଖି ଚୌକା ମାରିବା ପରି ସୌମ୍ୟଙ୍କ ବୟାନ ଆଧାରରେ ଶାସକ ଦଳ ଉପରେ ହମଲା କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଶାସକ ଦଳ ବିଧାୟକ ବିଧାନସଭା ଲବିରେ ଏବଂ ବାହାରେ ସରକାରଙ୍କ ପ୍ରତି ଅସନ୍ତୋଷ ଛାଡୁଛନ୍ତି ମୁହଁ ଖୋଲିଲେ ଭିଜିଲାନ୍ସ ଭୟ କାଳେ ପୋଲିସ ଲାଗିଯିବ କିନ୍ତୁ ସତ କହିବା କଥା ବୋଲି କହିଛନ୍ତି ଜୟନାରାୟଣ ସେପଟେ ବିଜେଡି ଏହାକୁ ସୌମ୍ୟଙ୍କ ନିଜସ୍ୱ ଭାଷଣ କହି ଝାଡ଼ି ଛୁଡ଼ି ହୋଇଛି ସତ୍ୟ କଥା କହିବା ପାଇଁ ଡରୁଛନ୍ତି କାଳେ କ'ଣ ହେଇଯିବ କାଳେ ଭିଜିଲାନ୍ସ ଲାଗିଯିବ କାଳେ କେଉଁଟାକୁ ଲଗାଇଦେବେ କାଳେ ପୋଲିସ ଲଗାଇଦେବେ ଏଇଟା ତ ଭୟର କାରଣ ନା ତାଙ୍କର ନିଜସ୍ୱ ମତାମତ ହେଇପାରେ ଆମେ ଯାହା ଦେଖୁ ଆମେ ଯେମିତି ଲୋକମାନଙ୍କ ସାଙ୍ଗରେ ମିଶିପାରିବୁ ଯେତେ କାମ କରାଇପାରିବୁ ସେଇଟା ଆମ ଉପରେ ନିର୍ଭର କରେ ଆମେ ଫ୍ରି ହ୍ୟାଣ୍ଡରେ କାମ କରୁଛୁ ରାଜ୍ୟରେ ଏବେ ମନ୍ତ୍ରୀମାନେ ଗୌଣ ହୋଇପଡ଼ିଥିବା ବେଳେ ଅଫିସର ରାଜ ଚାଲିଥିବା ବାରମ୍ବାର ଅଭିଯୋଗ ହେଉଛି ତେବେ ସୌମ୍ୟଙ୍କ ବୟାନ ଏବେ ସେଥିରେ ମୋହର ମାରିଛି କଟକରୁ ଇମ୍ରାନ ଖାନଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ ଆର୍ଗସ୍ ନ୍ୟୁଜ୍।